କାହ୍ନ ମୁର୍ମୁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ରାଇବଣୀ ପଞ୍ଚାୟତର କବାଟଘାଟି ଗାଁର ସ୍ୱର୍ଗତ ସନାତନ ମୁର୍ମୁଙ୍କର କନିଷ୍ଠ ପୁତ୍ର 1978 ମସିହାରେ ଜନ୍ମଗ୍ରହଣ କରିଥିଲେ। ପିଲାଟିର ଦିନ ଯେଉଁ ଆଗ୍ରହ ଥିଲା ସମାଜ ସେବା ପ୍ରତି, ପାଠପଢ଼ାରେ ଡରି ବନ୍ଧା ହୋଇ ବିଭିନ୍ନ ସାଂଗଠନିକ କ୍ଷେତ୍ରରେ କାର୍ଯ୍ୟରତ ରହିବା ସହିତ ବିଭିନ୍ନ ପଦପଦବୀରେ ମଧ୍ୟ କାର୍ଯ୍ୟ କରିଛନ୍ତି। ସମୟ ଅନୁସାରେ ରାଇବଣୀ ଅଞ୍ଚଳର ଯେଉଁ ଜଙ୍ଗଲ ମାଟି ପତ୍ରକୁ ବିକ୍ରି କରୁଥିବା ବିଷୟବସ୍ତୁକୁ ପ୍ରଶାସନରେ ଉପସ୍ଥାପନ କଲେ, ପ୍ରଶାସନର ଦୃଷ୍ଟି ଆକର୍ଷଣ କରେ। ରାଇବଣୀ ଅଞ୍ଚଳ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଅଧିକାଂଶ ଆଦିବାସୀ ଲୋକଙ୍କ ପାଖରେ ସବୁଠୁ ବଡ଼ ସମସ୍ୟା ହେଲା ନିଶା। ଆଶାରେନା ମାର୍ଶାଲ ସଂଗଠନର ଏକ ସୁଦୃଢ଼ କର୍ମୀ ସାଜି ରାଇବଣୀ ଅଞ୍ଚଳର ବିଭିନ୍ନ ଆଦିବାସୀ ଗାଁରେ ନିଶାକୁ ନେଇକି ସଚେତନ କରିବାରେ ଅନେକ କାର୍ଯ୍ୟକ୍ରମ କରୁଛନ୍ତି, ଯାହାଫଳରେ ଅନେକ ରାଇବଣୀ ଅଞ୍ଚଳରେ ନିଶାକୁ ନେଇକି ସୁଧାର ଦେଖିବାକୁ ମିଳେ। ଲୋକମାନଙ୍କୁ ସଚେତନ କରିବା ଦିଗରେ ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ଆଦିବାସୀର ବିଭିନ୍ନ ସାଂଗଠନିକ କ୍ଷେତ୍ରରେ ସେଙ୍ଗଲ ଅଭିଯାନ, ମାଝି ପାରଗାନା ଏସବୁ ଦିଗରେ ସେ ବିଭିନ୍ନ ପଦପଦବୀର ଦାୟିତ୍ୱ ନେଇକି ବିଭିନ୍ନ କାର୍ଯ୍ୟକ୍ରମ କରନ୍ତି। କିଛି ବର୍ଷ ଧରି ରାଇବଣିଆ ଅଞ୍ଚଳରେ ଜଙ୍ଗଲୀ ହାତୀର ଉପଦ୍ରବ ବେଶ ପ୍ରଭାବିତ କରିଛି। ତେଣୁ ଜଙ୍ଗଲ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମରେ ସେ ଗଜସାଥୀ ଆକାରରେ ମଧ୍ୟ କାର୍ଯ୍ୟ କରି ହାତୀର ଗତିବିଧି ଏବଂ ହାତୀ ଜଗିବାରେ ସେ ମଧ୍ୟ ଅନେକ ସମୟରେ କାର୍ଯ୍ୟ ତୁଲାଇଥାନ୍ତି।